ब्रह्मांड महाकाय सूर्यकोटि समं प्रभ निर्विघ्न कुरुमे देव सर्वकारी सुसर्वदा। आम हिंदू धर्म रे जे कोनोसी पूजा करा जाउ सेतिरे आदि देवता श्री विघ्न विनाशक सर्वे प्रथमे पूजा करा जाए, कारण यहार विशेष भाव रे गोटी कारण रहिछि। माता पार्वतींगर मानस पुत्र श्री गणेश अटंती। श्री गणेश अभिभावक भाद्र मास शुक्ल पक्ष चतुर्थी तिथि रे होइथाय। एही दिन आम भारत वर्ष रे प्रत्येकटी राज्य रे ओ घरे घरे गणेश महोत्सव पालन हुए। पुराण वर्णना अनुसार माता पार्वतींगर मानस पुत्र अटंती श्री गणेश। एकदा माता पार्वती स्नान करुथिबा समय रे भगवान भोलानाथ तांको साक्षात करुथिबाकु चाहिथिले, किंतु प्रवेश द्वारे नंदी और शिव गण पार्वतींक आदेश मानि तांको अटकाइबाकु चेष्टा करिथिले मध्य विफल होइथिले। एहा परे महादेवंकु पार्वती गाधेबा समय रे देखि आश्चर्य हेले ओ कहिले, मु आदेश देइथिलि मो स्नान समय रे केहि आसिबे नाहिं, ଆପଣ କିପରି ଭିତରକୁ ଆସିଲେ? ଏହା ଶୁଣି ମହାଦେବ କହିଲେ, ଶିବଗଣ କେମିତି ବା ମୋତେ ଅଟକାଇବେ? ଏହି ଉତ୍ତର ପାର୍ବତୀଙ୍କୁ ବ୍ୟଥିତ କରିଥିଲା। ସେ ମନରେ ଚିନ୍ତା କରିଥିଲେ ଯେ ନିଜର ଗୋଟିଏ ମାନସ ପୁତ୍ରକୁ ଜନ୍ମ ଦେବେ। ଏହାପରେ ନିଜ ଶରୀରରେ ଲଗାଇଥିବା ହଳଦୀରେ ସେ ଗୋଟିଏ ମୂର୍ତ୍ତି ତିଆରି କଲେ ଓ ତାକୁ ଜୀବଦାନ ଦେଲେ। ସେ ଶିବଗଣଙ୍କର ମୁଖ୍ୟ ହୋଇଥିବା କାରଣରୁ ତାଙ୍କ ନାମ ଗଣେଶ ରଖିଲେ। ଏହାପରେ ଥରେ ପାର୍ବତୀ ସ୍ନାନ କରୁଥିବା ସମୟରେ ଗଣେଶଙ୍କୁ କହିଲେ, ପୁତ୍ର ତମେ ଏଇଠାରେ ଜଗିଥାଅ, ଭିତରକୁ କାହାକୁ ଆସିବାକୁ ଦେବ ନାହିଁ। ଏହି ସମୟରେ ମହାଦେବ ଯାଇ ପାର୍ବତୀଙ୍କୁ ସାକ୍ଷାତ କରିବାକୁ ପହଞ୍ଚିଲେ। କିନ୍ତୁ ଗଣନାୟକ ତାଙ୍କୁ ଭିତରକୁ ଯିବାକୁ ବାରଣ କରିଥିଲେ। ମହାଦେବ ତାଙ୍କୁ ପଚାରିଥିଲେ, ତମେ କିଏ? ସେ କହିଥିଲେ, ମୁଁ ପାର୍ବତୀ ନନ୍ଦନ ଗଣେଶ। ଏହାପରେ ମହାଦେବ ଓ ଗଣେଶଙ୍କ ମଧ୍ୟରେ ଯୁଦ୍ଧ ହେଲା। ସେହି ଯୁଦ୍ଧରେ ଗଣେଶଙ୍କର ମୁଣ୍ଡ କାଟ କରିଥିଲେ ମହାଦେବ। ଏହାପରେ ସ୍ୱର୍ଗରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ ପାର୍ବତୀଙ୍କ କ୍ରନ୍ଦନରେ ପ୍ରକମ୍ପିତ ହୋଇଉଠିଥିଲା। ଦେବତାଗଣଙ୍କ ମଧ୍ୟରେ ଭାଳେଣୀ ପଡ଼ିଗଲା, କାରଣ ମା ଜଗଜ୍ଜନନୀ ଯଦି ଯନ୍ତ୍ରଣା ପାଇବେ ସାରା ବ୍ରହ୍ମାଣ୍ଡ ଯନ୍ତ୍ରଣାରେ କଷ୍ଟ ପାଇବ। ଏହାପରେ ସବୁ ଦେବଗଣ କୈଳାସରେ ପହଞ୍ଚିଥିଲେ। ମହାଦେବ ତାଙ୍କ ଶିବଗଣଙ୍କୁ ଆଦେଶ ଦେଇଥିଲେ ଯେ ଉତ୍ତର ଦିଗରୁ ଯେଉଁ ଶାବକ ମୁଣ୍ଡ କରି ଶୋଇଥିବ ତାର ମୁଣ୍ଡ କାଟି ଆଣିଲେ ଗଣେଶଙ୍କୁ ଜୀବଦାନ ଦିଆଯିବ। ଏହାପରେ ଶିବଗଣ ଦେଖିଲେ ଉତ୍ତର ଦିଗକୁ ଗୋଟିଏ ହାତୀ ଛୁଆ ମୁଣ୍ଡ କରି ଶୋଇଛି। ତା'ର ମୁଣ୍ଡ କାଟି ଆଣିବା ପରେ ତାହା ଗଣେଶଙ୍କ ଶରୀରରେ ଯୋଡ଼ା ହେଲା। ଏହାପରେ ବ୍ରହ୍ମା ତାଙ୍କୁ ଜୀବଦାନ ଦେଇଥିଲେ। ବିଷ୍ଣୁ ସେହି ସମୟରେ କହିଥିଲେ ଯେ, ହେ ଗଣପତି, ଆଜିଠୁ ଯେକୌଣସି ଧର୍ମ କାର୍ଯ୍ୟ ହେବ ସେଥିରେ ଆଦି ଦେବତା ଭାବରେ ତୁମ୍ଭଙ୍କୁ ପ୍ରଥମେ ପୂଜନ କରାଯିବ। ବ୍ୟୁରୋ ରିପୋର୍ଟ ସକାଳ ଖବର।